ବହୁତ ଭଲ ଅନୁଭବ ଆସୁଛି। ଆମେ ବହୁତ ଦିନ ହେଲା ଦେଖିନଥିଲୁ ନା, ସେ ଆଣିଲୁ ଆଧାର କାର୍ଡ଼ ଆଣିନୁ, ଆଣିକି ଦର୍ଶନ କରିବାକୁ ପଡ଼ିଲା। ସାନିଟାଇଜ୍ କରି କରାଗଲା। ପୋଲିସ ପଚାରିଲେ କି କିଏ ତମେ, ରଣା ନା ମିଶ୍ର ନା କ'ଣ? ମୁଁ କହିଲି ବହୁତ ଆନନ୍ଦ ହେଲା। ଆମେ ବହୁତ ଦିନ ହେଲା ଦେଖିନଥିଲୁ, ସେଇଥିପାଇଁ କି ବହୁତ ଆନନ୍ଦ ଲାଗିଲା। ବହୁତ ଆନନ୍ଦ। ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଯେଉଁ ସେବାୟତ ବା ଆମର ଆଜି ସେବାୟତଙ୍କର ପିଲା ଛୁଆ ବା ଯେଉଁମାନେ ଅଛନ୍ତି, ସେମାନେ ଦର୍ଶନ କରୁଛନ୍ତି କୋଭିଡ଼ କଟକଣା ମାନିକି। ଯେଉଁ ଆମର ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ ଭିତରେ ଆମର ପୋଲିସ ଭାଇମାନେ ଅଛନ୍ତି, ସାନିଟାଇଜ୍ କରୁଛନ୍ତି ଏବଂ ସେମାନଙ୍କୁ ଲାଇନ୍ କରିକି ଭଗବାନଙ୍କ ପାଖକୁ ଦର୍ଶନ ପାଇଁ କରୁଛନ୍ତି। ଏହା ଦେଖିବା ପାଇଁ ଏତେ ଯେ କହିଲା ଭଳି ଆଉ ନାହିଁ। ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କ ଆଖିରେ ବି ଆଉ ହୃଦୟର କ୍ରୋହ ବି ରହିପାରୁନି। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣି ପୀଠ ଏକ ପ୍ରସିଦ୍ଧ ଶୈବ ପୀଠ, ଆପଣମାନେ ଜାଣିଛନ୍ତି। ଏ ପୀଠ ଆମର ଗତ ମାର୍ଚ୍ଚ 30 ତାରିଖ ଠାରୁ ବନ୍ଦ ହୋଇ ରହିଥିଲା ଏବଂ ଆଜିଠାରୁ ଆମେ ପର୍ଯ୍ୟାୟକ୍ରମେ ତାକୁ ଖୋଲୁଛୁ। 28, 29 ଏଇ ଦୁଇଟି ଦିନ ଆମର ସେବାୟତ ଏବଂ ତାଙ୍କ ପରିବାରମାନଙ୍କ ପାଇଁ ଖୋଲା ହେଉଛି। ତା ସହିତ 30, 31 ଏଇ ଦୁଇଟି ଦିନ ଆମର ଏଇ ଆଖପାଖ ଯେଉଁ ଚାରି ଗୋଟି ପଞ୍ଚାୟତ ରହୁଛି, ସେଇ ପଞ୍ଚାୟତର ସମସ୍ତ ଶ୍ରଦ୍ଧାଳୁ ତଥା ଭକ୍ତମାନେ ସେମାନେ ଦର୍ଶନ, ଠାକୁରଙ୍କ ଦର୍ଶନ କରିବେ। 1 ତାରିଖ, 2 ତାରିଖ ଯେହେତୁ ନୂଆ ବର୍ଷ, ଏଠି ଭକ୍ତମାନଙ୍କର ଭିଡ଼ ହେବାର ପସିବିଲିଟି ରହୁଛି, ସେଥିପାଇଁ ଆମର ବନ୍ଦ ରଖାଯାଉଛି। 3 ତାରିଖଠାରୁ ସର୍ବସାଧାରଣ ଦର୍ଶନ ପାଇଁ ଖୋଲା ରହିବ ମନ୍ଦିର ଏବଂ ଏଥିପାଇଁ ଆମର କୋଭିଡ଼ ପ୍ରୋଟୋକଲକୁ ମାନିକରି ସମସ୍ତ ଶ୍ରଦ୍ଧାଳୁ ବା ଦର୍ଶନାର୍ଥୀ ସମସ୍ତେ ଆସିବେ। ସେଥିପାଇଁ ଆମେ ସ୍ୱତନ୍ତ୍ର ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଏ ବ୍ୟାରିକେଡ଼ ଦେଇକରି ସେମାନେ ଆସିବେ ଏବଂ ସୋସିଆଲ ଡିଷ୍ଟାନ୍ସ ପାଇଁ ମଧ୍ୟ ଆମେ ରାଉଣ୍ଡ କରାଯାଇଛି, ସେଥିରେ ସେମାନେ ଆସିବେ। ତା ପାଇଁ ମଧ୍ୟ ପୋଲିସର ଆରେଞ୍ଜମେଣ୍ଟ ରଖାହେଇଛି ଏବଂ କେହି ମନ୍ଦିର ଭିତରେ ଆମେ ଦକ୍ଷିଣ ବାଟ ଦେଇ ପ୍ରବେଶ କରିବେ ଏବଂ ପୂର୍ବ ଏବଂ ପଶ୍ଚିମ ଦ୍ୱାରରେ ସେମାନେ ପ୍ରସ୍ଥାନ କରିବେ। ଆଉ ମନ୍ଦିର ଭିତରେ କେହି ବେଶୀ ସମୟ ଧରି ରହିପାରିବେ ନାହିଁ। କୌଣସି ଫୁଲ, ଫଳ ବା ପୂଜା ସାମଗ୍ରୀ କେହି ଆଣିବେ ନାହିଁ। ତେଣୁ ଏଇସବୁ ପ୍ରୋଟୋକଲ୍ ରଖାଯାଇଛି। ଯଦି କେହି ଆପଣ 10 ବର୍ଷରୁ କମ୍ ବା 65 ବର୍ଷରୁ ଅଧିକ ଯେଉଁ ବ୍ୟକ୍ତିମାନେ, ସେମାନଙ୍କୁ ଆମେ ଆଲାଉ କରିବୁ ନାହିଁ, ଯେହେତୁ କୋମର୍ବିଡ଼ିଟି ରହିବାର ବହୁତ ପସିବିଲିଟି ରହୁଛି। ତା ସହିତ ଯେଉଁମାନେ ବାହାରୁ ଆସିବେ, ଯଦି ଆମର କିଛି ସନ୍ଦେହ ରହୁଛି, ଆମର କୋଭିଡ଼ ଲକ୍ଷଣ ପରିଲକ୍ଷିତ ହେଉଛି, ତାହେଲେ ତାଙ୍କ ପାଇଁ ମଧ୍ୟ ଆମେ କୋଭିଡ଼ ପରୀକ୍ଷଣ କେନ୍ଦ୍ର ଗୋଟେ ଆଗରେ ଖୋଲିଛୁ। ତେଣୁ ସେଇଠି ତାଙ୍କର ଟେଷ୍ଟ କରାଯିବ, ତାପରେ ସେମାନଙ୍କୁ ଆଲାଉ କରାଯିବ। ମହାମାରୀ କରୋନା ପାଇଁ ଭକ୍ତମାନେ ବାବାଙ୍କ ଦର୍ଶନରୁ ଦୀର୍ଘ ଦିନ ହେବ ବଞ୍ଚିତ ରହିଛନ୍ତି। ଯାହା ହଉ, ବାବାଙ୍କ ସୌଭାଗ୍ୟରୁ ଆଜି ମନ୍ଦିର ଖୋଲି ଅଛି। ପ୍ରଥମେ ଆମ ସେବାୟତଙ୍କ ପରିବାର ବର୍ଗଙ୍କ ପାଇଁ 2 ଦିନ ମନ୍ଦିର ଦର୍ଶନ ରହୁଛି। ତାପରେ ଆମର ଚାରି ପଞ୍ଚାୟତର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କ ପାଇଁ 2 ଦିନ ରହୁଛି। ଏକ ଆଜି ଯାହା ହଉ ବଡ଼ ସୌଭାଗ୍ୟର ଦିନ। ଦୀର୍ଘ ଦିନ ଧରି ଆମେ ଯେଉଁମାନେ ବଞ୍ଚିତ ହେଉଥିଲେ ବାବାଙ୍କୁ ଦର୍ଶନ ପାଇଁ, ଆଜି ବହୁତ ଆନନ୍ଦିତ ଉତ୍ଫୁଲ୍ଲିତ ଅଛନ୍ତି। ଠାକୁରଙ୍କ ଅପାର କରୁଣାରୁ ତାଙ୍କର ଦର୍ଶନ ମିଳିଲା। ନାଇଁ, ନୀତିକାନ୍ତି ଯେମିତି ଆମର କରୋନା ସମୟରେ ଚାଲୁଥିଲା, କରୋନା ସମୟରେ ବି ବାବାଙ୍କର କୌଣସି ନୀତିକାନ୍ତିର ତ୍ରୁଟି ନଥିଲା। ତେଣୁ ଆଜି ମଧ୍ୟ ସେଇଭଳି ନୀତିକାନ୍ତି ଠାକୁରଙ୍କ ଚାଲିଛି। ସେବାୟତ ମାନେ ଯାହା ଯେମିତି କରୁଥିଲେ ଠାକୁରଙ୍କର ନୀତିକାନ୍ତି, ସେଇଭଳି କରୁଛନ୍ତି। ଭିତରକୁ ଯିବା ପାଇଁ କୌଣସି ଭୋଗ, ଧୂପ, ଦୀପ, କରୋନା ପାଇଁ ଭିତରକୁ ଯିବା ପାଇଁ କୌଣସି ଆଲାଉ ନାହିଁ। ଯେଉଁମାନେ ଯିବେ, ମାସ୍କ ପିନ୍ଧିକି ଯିବେ ଏବଂ ହାତ ସାନିଟାଇଜ୍ କରିକି ଭିତରକୁ ଦର୍ଶନ କରିବାକୁ ଯିବେ। ଆଉ ଆମେମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ ଯେପରି ହୋଇପାରିବ, ତାହା ପାଇଁ ଯଥାସାଧ୍ୟ ମୋ ସେବାୟତମାନେ ସବୁ ସାହାଯ୍ୟ କରିବୁ।